गाइस वेलकम टू माय न्यू ब्लॉग। तो आज फोन थे आ गोटे ब्लॉग स्टार्ट करा जाऊँगी। तो देखो आज कौन हो कौन ना आम आस बर्तमान गाँ मंदिर को कौन करूँ कौन ना वीडियो शेष जाए देखते जापर। नम भाई केते खाओ ये तुम तो सब जगह खाईदेल आम खाइबू कौन। धन्य धन्य तुम पठे कम कर तुम खाई दे बह दियो। सेतिक तो आस हरी जी दियो तो तुम पेट जीवनी भाग है कौन नाई गाइस के जानी रा कौन कमेंट रे कुह लाइक बता दी रे मित्र माने छिटकी पकेला वाला एकदम मित्र रहो भारत बोल्ड एटा कोन भारत रा गोटे सब ब्रांड टिक रे डम भाई कहले आ गोटे नाही आ गोटे तो नवा एठो न पानी। अरे हमर एवरेस्ट जैसे एवरेस्ट वाला ना एटा नहीं मतलब जॉब पे के देखा ला दे एटा बोले आ गोटे दुकान का जाई फिर आई उदाहरण जायो जेंती लूण आनले नहीं आ गोटे एठो आन था बे दोनों तक मान लगी पिंडा यातला नाई रे घर नहीं जाओ और बोलना पड़े तो घर नहीं पड़े और बोलना पड़े तो असिपु कौन खानी कोंडे याडे काम करती है भिड़ी भिड़ी ए पो तुनु हनु भिड़ी के कान सब जा भीतर रख दे तीन तरह से पे माने मैं भीतर का थोड़ी खा ले एइडा ने भलो मंजी अछि भिड़ी खाय चाट मसला पक्का है खाया एरा गोटे जदी अल्प टिके मारियो मार था आ सब जा मारा हो किंतु कोकोडा हे सर गोटा दे था मास धमारिया अधा अधा धमादा और सब बनले हळ ध्यान ले हळ देखि से दरकार ना दे के क्या है हळ देखि आई सिने आदि गई है आंचने लोग को हंडे लेम्बू पकेलु नहीं पकेन काटनी ना लेम्बू आग पकेया था रास्ते देखो तेल को लेम्बू हम केते रास्ते दी होइयो पहले रास्ते आप दी जानी आधेड़ा सगरा नरी गुलाई दी 10 टका भला सोबे खाली राशि खजा इडा इडा फटला राशि बोल जा हमरा कपड़े ही को काट ली रे हां ठीक है तो ले ये रे आधा किलो राशि रेडी चिकन वगैरह रेडी राशि का जगह रहा
ଖାଇବା ରେଡି ହେଇନି ଆସିଲେ ହେଠି କୁଣିଆ। ଲାଇଟ୍ ଟା ଅଟୋମେଟିକ୍ ସିଷ୍ଟମ। ଏ ଦମ ଭାଇ ଛୁଇଁ ଯୋଡେ ପକେଇ ଦଉଛୁ। ନୂଆ ଆଇଟମ ଚିକେନ ପକୋଡାରେ ଛୁଇଁ ପଡିବ। ନାଇଁ ହେ ସବୁ ଘଟଣା ଯାହାହେଲେ ଚଳିବ। ହଁ ଚଲା ଚଲା। ଟିକେ ଚଳୁଛି ନା ଜଣା ପଡିବ। ହଁ ହଁ ଚଲା। ଜଳିଲେ ସବୁ ବଟନ ମାରିବ ସବୁ। ଏଇଟା ଅଳ୍ପ ଜଳୁଛି ବୋଧେ। ଜଣା ପଡୁଛି ଜଳୁଥିଲା। ହୁଁ ଖାଇବା ନାଇଁ ରେ ଏଇପଟେ ଖାଇବ ନା ସେପଟେ ଖାଇବୁ। ଲାଗିବ ଏବେ ଢେର ଲାଗିବ। ଏଇପଟେ ଖାଉଛନ୍ତି। ଏଟା ଦେବୀ ମନ୍ଦିରଟା ତ କଣ ଦିଆ ହେଇକି ଖାଉଛି। ଏଇ ମଟର ଯୋଡେ ପକେଇ ଦେ। ଅଧିକ ଆରେ ଏଇଥିରୁ ଯୋଡେ ପକେଇ ଦେ ନୂଆ। ଡମ୍ ଭାଇ ପକେଇବାକୁ କହୁଛୁ ସିଏ କାହିଁ ଢାଳି ଦବ। ଧନିଆ ପତ୍ର କାଟିକି ପକେଇଛି ନା। ତ ଗାଇସ୍ ଦେଖିପାରୁଥିବେ ପାଖାପାଖି ସନ୍ଧ୍ୟା ହେବାକୁ ଆସିଲାଣି। ଆମ ମନ୍ଦିରର ବି ଲୁକ୍ ପୁରା ଅଗଲା ପ୍ରକାର ଦେଖା ହେଲାଣି। ଟାଇମ୍ ବି ଗଡ଼ିବାରେ ଲାଗିଲାଣି। ବର୍ତ୍ତମାନ ଆମର ଚୁଲି ବି ଲାଗିନି, ଲାଗିବ। ମୁଁ ତ ଦିପହରୁ ଡମ୍ ଭାଇ କହୁଛି ଏଇଟା ଗୋଟେ ପକେଟ ମାନେ ପାଉଡର ବଞ୍ଚିବ। ଟାଇମ୍ 6:31, ଚୁଲି ଲଗା ଆରମ୍ଭ। ଆଉ ଜଣେ ଜାଳିବ ନହେଲେ ତୁ ଜାଣେ ପକଉଛି ତୁ ଲାଇଟ୍ ଦେଖାଉଛୁ ତ ଲାଇଟ୍ ଦେଖା। ଖାଇଲା ଆସିବା ପାଇଜା ଦେଖିବୁ ଯଦି ସବୁ ପ୍ରକାର ଆଇଁଷ ହେଇଯିବ। ଏ ଚାମଚରେ ଖାଇଛ ନା ନାଇଁ ଆଇଁଷ? ନାଇଁ ହେଇଟା ତ ଗୋଟେ ଅଲଗା କଥା। ଯୋଉ ହାଣ୍ଡିରେ ଧୋଇଥିବ ନା ନାଇଁ ଯୋଉ ଇଏଟା ବେସିନ ଫେସିନ କି ଯୋଉ ଥରେ ହଉଛି। ହଁ ହେଇଟା ତ ଯୋଉଥିରେ ଯୋଉ ଧଉଛନ୍ତି ସ୍କଚ ବ୍ରାଇଟ ହକା ଏଇ ଯୋଉ ଜରି ଫରି ହକା କି ଯୋଉଥିରେ ଧୁଆ ହଉଛି ହେଇଟା ବି ଆଇଁଷ ହେଇଥିବ ନା ନାଇଁ। ଆଇଁଷ ଗୋଟେ ଥର ଧୋଇଥିବ ନା ନାଇଁ, ଟିକେ ଟିକେ ଲାଗିଥିବ। ନାଇଁ ରେ ଗୁଣ୍ଡ ପଡନି ତାଳ ଜଳେଇଲେ ନାଇଁ ହେ ମୁଁ ଦେଖୁଛି ଗରମ ହେଲା ନା ନାଇଁ। ଗରମ ହେଲାଣି ଏବେ। ଇଏ ତାପରେ ପତଳିଆ କଡେଇଟାକୁ ଏ ତୋ ପେଣ୍ଟ ରେ ଆଗ ପଡି ଯାଇଥିବ। ମୁଁ ଯାହା ଜାଣି ସାରିଛି। କଣ ଏଇଠି ପଡିଗଲାଣି? ନାଇଁ ହେରା ତ ଅଦା ରସୁଣ ପେଷ୍ଟ ଟିକେ ହାତ ଛିଡି ଗଲା। ପକଉନୁ ଆଉ ଗୋଟେ କାମ କରେ ବେଲା ଟାକୁ ନାଇଁ ଶିବୁ ତଳେ ଜଲଟା ପକେଇଦେ, ବେଲାଟା ତଳେ ଥୁଅ। ପଡିଯିବ ଉଡିକି ପଡିଯିବ। ଏଇଠି ଥାବ କଣ ସୁବିଧା ଅଛି? ଆଉ ତାହେଲେ ତୋ ମଝିରେ ଥୁଅ। ଏଇଟାକୁ ତଳେ ଥୋଇଦେ। ଏଇଟାକୁ ତଳେ ଥୁଅ। ନା ହେଇଟା ବି ଉଡିକି ପଡିବ। ହଁ ହେଟା ମଝିରେ ଥୁଅ। ଆଉ ଟିକେ ପଛକୁ ଯା। ପଡିଯିବ ତେଲ ଯଦି ଆଉ ଉଠିଲା ସିନା କୁଆଡେ। ପିଡାକୁ ମାନେ କଣ କହିଲ ପୁଡା ଘାଟା ଶୁଖିଲା ବେଳକୁ ଭାରି ଅସୁବିଧା। ଏଇଟା ଫୁଲିବ ଫାଟିବ ବାଳ ପାଲା ହେରା ବହୁତ ଧନ୍ଦା। ଏଇଟା କିଛି ଲାଗିବନି। ଏ ନୂଆ ବେଲେ ଚାଞ୍ଚା ଲାଗିବ ତ ପୋଡିବ ଜବରରେ ଆଉ। ଟିକେ ସମୟ ପୋଡିବ ରହିଯିବ। ତାପରେ ରହିଯିବ।
ଲାଇଟ୍ ଟା ହେଲେ ପ୍ରପର ଦେଖିବାରୁ କଲର ଟା ଜାଣିପାରିବୁ ହେଲେ ଜାଣି ହବନି ଅବାଗିଆ ହେଇଯିବ ଏଇପଟକୁ ଲଗେଇଥିଲେ ତାହେଲେ ହେଇଥାନ୍ତା ଏଇପଟୁ କାଟୁ ନାଇଁ ଚାକରେ ଥଣ୍ଡା ହେଇଯାଉଛି ଦେଖିବା ପରେ ରୋହାଘ ଦିଏକି ନା ହଁ ଏଇଥିରୁ ପକେଇବା ନା ଏଇଟା ଦେଇଦେ ଆଁ? ଆଉ ଗୋଟେ ପକା ଏଇଟା ଦେଇଦେ ସେଟା ଦେଲା ଗୋଟାକ ନାଇଁ ମୁଁ ସେଇଥିରୁ ଅଳ୍ପ ଟିକେ ଦେଇଦେଇ ସେଇଥିରୁ ଚାଖି ଦବ ତମେ ହଁ ମୁଁ ହେଇଆ ତ କହୁଛି ଇଏ ଟିକେ ଗୋଟା ହାତ ଧରନୁ ଥଣ୍ଡା ହବନି ଟିକେ ଧରେ ମୁଁ ମଇଳା ହାତ ଖାଉନ ତମେ ଖାଅ ବାବୁନି ମନ ଅଛି ଶିଳ୍ପ ଗୋଟେ ଥର ମିକୁ ଆସିଥିଲା ଆମେ ଅଣ୍ଡା ଝୋଳ କରିଥିଲେ ଏଇ ଭିତରେ ତୋଟା ଭିତରେ ପାଣୁ ଭାଇ ତୁ ମୁଁ ମିକୁ ଆଉ କିଏ କିଏ ସବୁ ମିଶିଥିଲେ ଦିଲୁ ଅରୁ ଆମେ ଯୋଉ କରିଥିଲୁ ଯୋଉ ଛୋଟ ଇଏ ନା ଏଇଠି ପ୍ଲାଷ୍ଟିକ ଯୋଉ ଲାଗିଥିବ ଏଇଠି ରହିଲେ ପ୍ଲାଷ୍ଟିକ ଅଧା ପଡିଗଲାଣି ଏମିତି ଜାଣିଲେ ପଡନ୍ତାନି ଏଟା ସେଟା ଗ୍ୟାସ୍ ପାଇଁ ଆମେ ମୁଁ ଖାଲି ପୁଣି ମୁଁ ଘର ଧରିକି ଆଇଥିଲି ଏଇଟା ମୁଁ ଖାଲି ଏଇ ପ୍ଲାଷ୍ଟିକ ରେ ପାଣି ଟିକେ ପକେଇ ଏଇଟା ପଡିନି ବାଡିଆ ଟିକେ ନା ଖୋଳି ଯାଇଥିଲା ନେଇଗଲି ପାଣି ପକେଇ ପକେଇ ହଁ ଭାଇ ସିମିତି ଆମ ଏଇ କ୍ଲାସମେଟ ଗୁରା ସବୁ କଲେଜ ଗାମୁଛା ଟାକୁ ନେଇକି ଆସିନା ଆମେ ଏପଟେ ବସିକି ଗାଧଉଛୁ ତାଙ୍କେ ତ କରୁଛନ୍ତି ଆଉ ମିଶିକି ଆଉ କଣ ଆମେ ଗଲା ଆସିକି ଗୋଟେ ଯୋଡା ହାଣ୍ଡି ଧୋଇ ଦବୁନି କି ଏମିତି ଆମେ ଗାଧଉଛୁ ବୁଡୁଛୁ କୋଉଟା ଗଲା ଆସିକି ଗାମୁଛାଟା ଜାଳି ଢାଙ୍କୁଣି ଟିକେ ଘୋଡେଇଲା ଭଳିଆ ରଖିଦେଇଥିବୁ ହେଲା ଏମିତି ତ ନିଆଁ ବାହାରୁନି କି ସେ ଏମିତି କିନ୍ତି ଧରିଛି ସେ ଗୋଟେ ଆଉ କଣ ତଳ ଆଡେ ଲାଗିଗଲାଣି ସବୁ ଦିଗ ସେଟା ତ ଅଧା ପଡିଗଲା ଆଉ କଣ କରିବେ କଣ କହିଲ ଦିସ୍ ଇଜ ଦ ପାୱାର ଅଫ ନାଲି ପାଣି ପିଆଜ ଉପରେ ଦେଖୁଛ ପୋଡି ଦେଇଛନ୍ତି କେଜାଣି ଖାଇବେ ବୋଲି କଣ କରିବେ ବୋଲି ସିଏ ପୋଡିଛନ୍ତି ସିଏ ଜାଣିଥିବେ ନା ଆଉ ସିପୁ ଯେତେବେଳେ କାଢିଲା ବେଳକୁ ପିଆଜ ବାହାରିଛି ନାଇଁ କି ସିପୁ କିଏ ଠିକ ଯେହେତୁ ଯାଇପାରିଲା ମୁହଁ ପୁରା ଲଗେଇ ନାଇଁ ହେଇଯିବ ଶୁଣୁ ଲାଗିଯିବ ନା ଲାଗି ପଛଡି ତା ଥୁଆ ହେଇଛି ରେ ନାଇଁ ସେ କିଛି ଦରକାର ନାହିଁ କେତେ ସମୟ ବସିବ ମୁଁ ଅଳ୍ପ ସମୟ ବସିବି କେମିତି ବସିବ ମୁଁ ଟେକ୍ ନବା ଚାହୁଁଛି ହେଇପାରୁନି ଲଗେଇକି ପୁଣି କିଏ ଧରିବା ଦରକାର ଦେଖିପାରୁଥିବେ ଗାଏ ଶସ୍ତାରୁ ହୀନସ୍ତା ଅବସ୍ଥା ଖଲି ଫଲି ନେଇ ନଥିଲୁ ଜାଗା ବି ନଥିଲା ଠିକରେ ରେଡି ଅଛି ଏଇଠି ପରା ହଁ ଏଇଟା ଧର ତମେ ମୁଁ ଏଇଠି ଧରିଛି ପରା ଏକା କଥା ନାଇଁ କି ଆରାମ କର
ଫଟୋ ଉଠେଇଲୁଟା ହୁଁ ଆମେ ଚିକେନ୍ ଟିକେ ଖାଲି ଇଏ ହେଇଗଲା ଆଉ ଯୋଉ କଣ ଲିଆ ହୁଁ ହାଡ଼ କେମିତି ରହିଗଲେଣି ଟେଷ୍ଟ ଭଲ ଅଛି ଯେ କଣ ଲିଆ ଖାଲି ଦେଲା ହୁଁ ମତେ ଠିକ୍ ଅଛି गाइस बहुत राति हो जाए और बहुत लेट भी हो गलानी तो ये ब्लॉग टी रखुचे नेक्स्ट ब्लॉग रे आउ थरे देखा हबा।